ତ ଆପଣ ଯେତେବେଳେ କହୁଛନ୍ତି ଆପଣ ଶାନ୍ତିର ପ୍ରତୀକ ପିପିଲ ଏରିଆରେ ଏତେ ଭାଓଲେନ୍ସ ହଉଛି କାହିଁକି ନୋ ନେଭର ମୋ ଜନ୍ମ ମାଟି ମୋ ପାଇଁ ସର୍ବସ୍ୱ ମୋ ଜନ୍ମ ମାଟି ପାଇଁ ମୁଁ କଦାପି କାହାକୁ ହିଂସାର ପ୍ରଶୟ ଦେବି ନା କି ହିଂସାକୁ ଉସକେଇବି କହୁଛି ଯେ ବହୁତ ଦିନ ଧରି ଆପଣଙ୍କୁ ମନ୍ତ୍ରୀ ପଦ ମିଳୁନଥିଲା କିନ୍ତୁ ଯେତେବେଳେ ଆପଣ ଶ୍ରୀଯୁକ୍ତ ପ୍ୟାରିମୋହନ ମହାପାତ୍ରଙ୍କ ପାଖକୁ ଗଲେ ତାପରେ ଆପଣଙ୍କୁ ମନ୍ତ୍ରୀ ପଦ ମିଳିଲା ପ୍ୟାରି ମହାପାତ୍ରଙ୍କର କାର୍ଯ୍ୟକଳାପ ମୁଁ ପସନ୍ଦ କରେ ନା ପସନ୍ଦ କରନ୍ତି ନୋ ନୋ ନେଭର ଯଦି ଜଷ୍ଟିସ ମହାନ୍ତିଙ୍କ କମିଶନ କୁହନ୍ତି ଯେ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ନିର୍ଦ୍ଦୋଷ ସେତେବେଳେ ତାହେଲେ ଆପଣ ମନ୍ତ୍ରିମଣ୍ଡଳକୁ ପୁଣି ଫେରିବାର ସମ୍ଭାବନା ଅଛି କି ମୋ ଲୋକ ହେଉଛନ୍ତି ମୋ ମନ୍ତ୍ରୀ ମୋ ନେତା ହେଉଛି ନବୀନ ପଟ୍ଟନାୟକ